ଆଜି ଆମେ ବନେଇବା ଇନଷ୍ଟାଣ୍ଟ ରୋଜ୍ କୁକିଜ୍ ବା ରୋଜ୍ କେକ୍। ବହୁତ ଅଳ୍ପ ସମୟରେ ବନିଯିବ ଆଉ ଏ ଖାଇବା ପାଇଁ ସୁପର କ୍ରିସ୍ପି ରହିବ। ଇଏ ବନେଇବା ଏତେ ସହଜ ଯେ କେହି ବି ୟାକୁ ବନେଇ ପାରିବେ। ଆଉ ୟାକୁ ବନେଇବା ପାଇଁ ଯାହା ସବୁ ସାମଗ୍ରୀ ଲାଗିବ, ଇଏ ଇଜିଲି ସମସ୍ତଙ୍କ ଘରେ ମିଳିଯିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ୟସ୍ ଆଣ୍ଡ ମିଲିଜ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାସ୍ ରେସିପିକୁ। ଇଏ କୁକିଜ୍ ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ୟାର ବାଟର। ବାଟର ଯେତେ ପରଫେକ୍ଟ ବନେଇବେ, କୁକିଜ୍ ସେତେ ପରଫେକ୍ଟ ବନିବ। ତ ବାଟରକୁ ବନେଇବା ପାଇଁ ପ୍ରଥମେ ଆମେ ନଡ଼ିଆ ରସକୁ ପ୍ରସ୍ତୁତ କରିବା। ପ୍ରଥମେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ଗ୍ରାଇଣ୍ଡରରେ ଚଲେଇ ନେବେ। ଗ୍ରାଇଣ୍ଡର ଚଲେଇ ସାରିଲା ପରେ ନଡ଼ିଆ ଏମିତି ଗୁଣ୍ଡ ହେଇଯିବ। ଏବେ ଏଥିରେ ଟିକେ ପାଣି ମିଶାଇ ପୁଣି ଥରେ ଗ୍ରାଇଣ୍ଡର ଚଲେଇ ନେବେ। ଏବେ ଗୋଟେ ଛଣା ସାହାଯ୍ୟରେ ନଡ଼ିଆ ରସକୁ ଆରାମସେ ବାହାର କରିନେବା। ଏବେ ବାଟର ପ୍ରସ୍ତୁତ କରିବା। ଏଠି ଆମେ ମଇଦା, ଚାଉଳ ଗୁଣ୍ଡ ଆଉ ଚିନିର ବ୍ୟବହାର କରିବା। ପ୍ରଥମେ ଏଠି ଗୋଟେ ବାଉଲରେ ମଇଦାକୁ ନେବା ଆଉ ଏଥିରେ ମିଶାଇବା 2 ବାଉଲର ଚାଉଳ ଚୁନା। 1:2 ରେସିଓରେ ମଇଦା ଆଉ ଚାଉଳ ଚୁନାକୁ ନେବେ। ଏବେ ଏଥିରେ ନେବା ହାଫ୍ ବାଉଲ ଚିନି। ଚିନିର କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। ଏବେ ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ବି ଏଠି ମିଶାଇ ପାରିବେ। ଏବେ ନଡ଼ିଆ ରସକୁ ୟା ସହିତ ଅଳ୍ପ ଅଳ୍ପ ମିଶାଇ ଭଲ ଭାବରେ ଫେଣ୍ଟି ନେବା। ବାଟର କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଇଏ ଅଧିକ ଗାଢ଼ ହେବନି କିମ୍ବା ଅଧିକ ପତଳା ହେବନି। ଏଇ କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିବ ଫାଇନାଲି ଫ୍ରାଏ କରିବା ପାଇଁ। ଇଏ କୁକିଜ୍ ଫ୍ରାଏ ହେଇସାରିଲା ପରେ ଲାଇଟ୍ ମିଠା ରହିବ ଆଉ ସୁପର କ୍ରିସ୍ପି ବନିବ ଖାଇବା ପାଇଁ। ତ ଫାଇନାଲି ବାଟର ରେଡି ହେଇସାରିଛି ଫ୍ରାଏ ପାଇଁ। କଢ଼େଇରେ ନେବା ତେଲ। ତେଲର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଦ୍ୱାରା ଏ ଫ୍ରାଏ କରିବା ପାଇଁ ଟିକେ ସୁବିଧା ହେବ। ତେଲ ଗରମ ହେଲା ପରେ ଏମିତିକା ଛାଞ୍ଚ ସାହାଯ୍ୟରେ ବାଟରକୁ ଡିପ୍ କରିବା ଆଉ ୟାକୁ ଫ୍ରାଏ କରିବା। ଗୋଟେ ଛୋଟ ଚାମଚର ସାହାଯ୍ୟ ନେଇପାରିବେ ବାଟରକୁ ଛାଞ୍ଚରୁ ବାହାର କରିବା ପାଇଁ। ଆଜିକାଲି ମାର୍କେଟରେ ନନ୍ଷ୍ଟିକ୍ର ଛାଞ୍ଚ ଆସୁଛି, ଯାହାଦ୍ୱାରା ଇଜିଲି ଛାଞ୍ଚରୁ ବାଟର ବାହାରିଯିବ। ଯେହେତୁ ଇଏ ଆଗରୁ ଆମର ପୁରୁଣା ଛାଞ୍ଚ ଥିଲା, ତ ୟାକୁ ଏଠି ଆମେ ବ୍ୟବହାର କରୁଛୁ। ଇଏ କୁକିଜରେ ଏକ୍ସଟ୍ରା ଜମା ବି ରହିବନି ଆଉ ବହୁତ ଲାଇଟ୍ ରହିବ ଖାଇବା ପାଇଁ। ଗୋଟାଏ ଦୁଇ ପିସ୍ ଇଏ କୁକିଜ୍ ଖାଇବା ପାଇଁ ମନ ଜମା ବି ମାନିବନି। ଥରେ ଏ ପାଟିକୁ ଗଲେ ଗୋଟାଏ ପରେ ଗୋଟାଏ ୟାକୁ ଖାଇବା ପାଇଁ ଇଚ୍ଛା ହବ। ତ ଦେଖନ୍ତୁ କେତେ ପରଫେକ୍ଟଲି କୁକିଜ୍ ବନିଛି। ମାର୍କେଟରେ ଯେଉଁ କୁକିଜ୍ ଖାଉଛନ୍ତି ନା, ପ୍ରଥମତଃ ସେସବୁ ପୋଡ଼ା ତେଲରେ ବନୁଛି ଆଉ କୋଉଠି ବି ହାଇଜିନ୍ ମେଣ୍ଟେନ୍ ହଉନି। ତ ଘରେ ନିହାତି ଥରେ ଇନଷ୍ଟାଣ୍ଟ କୁକିଜ୍ ଟ୍ରାଏ କରନ୍ତୁ। ୟାକୁ ଷ୍ଟୋର କରିକି ଆପଣ 8-10 ଦିନ ବି ରଖିପାରିବେ। ଯେତେବେଳେ ବି କିଛି ମିଠା ଖାଇବା ପାଇଁ ଇଚ୍ଛା ହେବ, ୟାକୁ ଖାଇପାରିବେ। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆସିବୁ ନୂଆ ଏକ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।